ବାଟରେ ସେଠି ଯାଆନ୍ତୁ ରୋଷେଇ କଲୁ ନା ନାଇଁ? ପାହାଚ ଯାକ ବଢ଼ିଆ ହେଇଛି ନାଇଁ କି? ଉପରେ ଟିକେ ପାଣି ଶୁଖି ଯାଇଯିବ ନାଇଁ ଶୁଖିଛି ପାଣି ପୁରା ସସ୍ ଟିକେ ବନା ଧୀରେ ଧୀରେ ଗୋଡ଼ ଖସିବ ନା କରିଦେଲେ ନାଇଁ କି ପାହାଚ ନଥିଲା ଏଇଟା ଏବେ କରୁଛନ୍ତି ଛେଳି ଗୋଟେ ଚଲୁଛି ଏଠି ବାଟ ତଳ ପଡ଼ିଥିଲେ ସବୁଆଡ଼େ ବାଟ ଅଛି ଯୁଆଡ଼େ ଯାଇପାରିଲ ଏଇଟା ବେଶୀ ପାଣି ନାହିଁ ଖାଲି ପଥର ଯେ ପଥର କ'ଣ ଏଇଟା ମୁଁ ତ ନା ଭୁଲି ଯାଉଛି ଜାଗାକୁ ଆଇଲେ ଉରୁମାଗଡ଼ ନାଇଁ ଉରୁମାଗଡ଼ ହଁ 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 ଏଇଟା ପକେଇବାକୁ ଆଣିଛନ୍ତି ବୋଧେ ଏଇଟା ପକେଇବାକୁ ଆଣିଛନ୍ତି ଏଇଟା ଚାଲ ଯିଏ ଯୁଆଡ଼େ ଯାଇପାରିଲା ए धीरे चले ये तो फिल्म शूटिंग करो रहा है नहीं हैं धीरे जा और मोर डे फिल्म शूटिंग कर दो होला
एठी भोजी करिया प्लेस होइछि एठी आसले भोजी करि परिए तापरे एई पड़े जिबा हम तळको पानी जोटी हम पडुछि सेठी जिबा कोडो पानी जे पडुछि सेठी जिबा पड़े देखि चलो आस पत्थरटा हेडा को पत्थरटा को चलो भाई चलो जल्दी चलो पत्थर खोदी जाइए सड़ा रेस्ट हाउस होछि हाँ चलो बाटड़ा गुड़ तलू ना सेपटे Yeah, stop, stop. ये तलू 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 सड़ा कड़े कड़े बाट अच्छी ये पानी टे पड़ता कौन पूरा कम पड़ुଛି बेसी तलको जाओनी
ଆସ ଆସ କରୁଛି କରୁଛି ପରା ରେଡ଼ି ଦେଲ ପାଣି ଖେଳୁଥିଲ ପାଣି ଖେଳୁଛ କ'ଣ ଗୋଟେ ସାଙ୍ଗମାନେ ଆମେ ଆସିଥିଲୁ ଉର୍ମାଗଡ଼ ବର୍ତ୍ତମାନ ଯାଉଛୁ କିନ୍ତୁ ତାପରେ ଗୋଟେ ସ୍ମୃତିଟେ ଅଛି ସେଠି ତ ଚାଲନ୍ତୁ ସେ ପଥର ଖୋଜିବା ଚାଲ ଚାଲ ପଥର ଖୋଜିବା କେଉଁଠି ଅଛି ସେ ପଥର ଦି ବରା 8-10 ବର୍ଷ ପୁରୁଣା ସ୍ମୃତି ସେଇଟା ଚାଲ ହାଲିଆ ଲାଗିଲେ ବହି ପଡ଼ିବା ବୁଢ଼ାଟେ ବସିଲା କୁଆଡ଼େ ପଳେଇଲା ରେଷ୍ଟ ହାଉସ୍ ଆସିଲା ରେଷ୍ଟ ହାଉସ୍ ଏ ସେଇପଟେ ବାଟ ନାଇଁ ସେଇପଟେ ବାଟ ସିଧା ଯାଇକି ସବୁ ଉପରକୁ ଏପଟେ ନାହିଁ ପଛପଟେ ରହିଗଲା ଆଉ ତାହେଲେ ଯିବା ଆଉ ଚାଲ ଦି ବରା ଟେନ୍ ଏଇଟା ବୋଲି କହୁଛ ପଥର ଏଇଟା ନାଇଁ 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 ଏପଟେ ଯାନା ବର ଗଛଟା ଅଛି ଯାନା ଥାଉ ପଳେଆ ଚଲ ଜାକଲୁ ଏ ଜାକଲୁ ଏ କୁକୁଲୁ ରେ କୁକୁଲୁ ଏ ଡାକିଲେ ପଳେଇ ଆଉଛି ତ ଏ କୁକୁଲୁ କୁଆଡ଼େ ଗଲା କୁକୁଲୁ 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 ଡରି ଡରି ଆଉଛି ଥାଉ କୁକୁଲୁ ବର୍ତ୍ତମାନ ଆମେ ପଳେଇ ଆସିଲୁ ଏଇଟା ହେଉଛି କଲ୍ୟାଣୀ ମଣ୍ଡପ ଏଠି ଏଠି ଦେଖନ୍ତୁ କଲ୍ୟାଣୀ ମଣ୍ଡପ ଅଛି ଏଠି ଭୋଜି ହେଉଛି ଏଠି କେତେ ମଣ୍ଡପ ଏଠି
दूर रे भी चलो कल खोजी कराउछु गोटे हूँ कल्याणी मंडप हैं? चलो पानीटा सुकल नहीं पानी पूरा कमी जाए धीरे धीरे चले गली पठान एपटे धी परा आसीगला आम बाइक कड़े अच्छे कालू ए कालू कालू रे बर्तमान आम ये प्रस्थान करवा मयूर पाखे गोटे फटोटे उठे